ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଶ୍ୱିନୀ ଆପଣଙ୍କୁ ଜାଗ ଓଡ଼ିଶା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗୁରୁବାର ଦିନଟି ଭଗବାନ ବିଷ୍ଣୁଙ୍କ ପାଇଁ ଖାସ୍ ବୋଲି କୁହାଯାଇଥାଏ। ଏହି ଦିନ ବିଷ୍ଣୁଙ୍କୁ ମନ ପ୍ରାଣ ଦେଇ ପୂଜା କରିବା ଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି ଓ ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଏହି ଦିନ ପୂର୍ଣ୍ଣ ନିଷ୍ଠାର ସହିତ ପୂଜା କରିବା ଦ୍ୱାରା ଗୁରୁ ବ୍ରହ୍ମସ୍ପତି ପ୍ରସନ୍ନ ହୋଇଥାନ୍ତି। ଆଜି ଆମେ ଏହିଭଳି ଏକ ଉପାୟ କହିବୁ, ଯାହାଦ୍ୱାରା କି ଆପଣ ମଧ୍ୟ ଗୁରୁ ବ୍ରହ୍ମସ୍ପତିଙ୍କୁ ପ୍ରସନ୍ନ କରିପାରିବେ। ଏହି ଉପାୟକୁ କଲେ ଘରେ ଏବଂ ଚାକିରି କ୍ଷେତ୍ରରେ ଅନେକ ପ୍ରକାର ଲାଭ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକୁ, ଯାହାଦ୍ୱାରା କି ଆମର ବହୁତ ଗୁଡ଼ାଏ କଷ୍ଟ ଦୂର ହୋଇପାରିବ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ବହୁତ ଗୁଡ଼ିଏ ଲାଭ ହୋଇଥାଏ। ଘରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଘରେ ସୁଖ ଶାନ୍ତି ବଢ଼ିଥାଏ। ଆଉ ମଧ୍ୟ ଏହା ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରିୟ ହୋଇଥିବାରୁ ଏହାକୁ ଠାକୁର ଘରେ ରଖିବା ଦ୍ୱାରା ପ୍ରଭୁ ଗୁରୁ ବ୍ରହ୍ମସ୍ପତି ପ୍ରସନ୍ନ ହୋଇଥାନ୍ତି ଏବଂ ଏହା ଘରେ ରଖିବା ଦ୍ୱାରା ଅଧା ରହିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହୋଇଥାଏ ଏବଂ ଅନେକ ଶୁଭ କାର୍ଯ୍ୟ ମଧ୍ୟ ହୋଇଥାଏ। ଏହା ବ୍ୟତୀତ ମଧ୍ୟ ଏହାକୁ ଆପଣଙ୍କ ପର୍ସରେ ମଧ୍ୟ ରଖିପାରିବେ ଏବଂ ଏହାଦ୍ୱାରା ଆପଣଙ୍କ ମନି ପର୍ସ କେବେ ବି ଖାଲି ହେବ ନାହିଁ। ମନେ ରଖିବେ ଫ୍ରେଣ୍ଡସ୍। ହଁ ଆଜ୍ଞା, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଥାଏ ଓ ଅନେକ ଲାଭ ମିଳିଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ଗୁରୁବାର ଦିନ ହଳଦିଆ ରଙ୍ଗର କପଡ଼ା କିମ୍ବା ବସ୍ତ୍ର ପିନ୍ଧିଲେ ଶୁଭ ହୋଇଥାଏ। ଏହି ଦିନ ଯଦି ଆପଣ ଚାଉଳରେ କେସର କିମ୍ବା ହଳଦୀ ଲଗାଇ ନିଜର ପିନ୍ଧା ସାର୍ଟରେ ରଖନ୍ତି ତ ତାହେଲେ ଏହା ଶୁଭଦାୟକ ଏବଂ ଫଳପ୍ରଦ ମଧ୍ୟ ହୋଇଥାଏ। ଏହାଦ୍ୱାରା ହେଉନଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏହା ସହିତ ମଧ୍ୟ ଯଦି ଆପଣ ହଳଦିଆ ରଙ୍ଗର କପଡ଼ା କିମ୍ବା ରୁମାଲ ମଧ୍ୟ ରଖିପାରନ୍ତି, ପଞ୍ଚଧାତୁକୁ ଗୁରୁ ମନ୍ତ୍ର ଦ୍ୱାରା ମନ୍ତ୍ରିତ କରି ଗୁରୁବାର ଦିନ ନିଜ ପର୍ସରେ ରଖିବା ଦ୍ୱାରା ଅନେକ ଶୁଭଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଜାଗ ଓଡ଼ିଶା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।